ଆଜ୍ଞା, ଆମେ ମଣିଷ ହଉ କୁକୁରକୁ ହଉ, ଯେମିତି ପାଳିଲେ ସେମିତି, ବରଂ କିନ୍ତୁ ପଶୁକୁ ଗୋଟେ ପାଳିକି ନେଇକି ତାକୁ ମଣିଷର ନେଇକି ବ୍ୟବହାର ରୂପରେ ଦେଖିପାରିବ। କିନ୍ତୁ ଆଜିକାଲି ମଣିଷକୁ ମଣିଷ ଗଢ଼ିକି ରାକ୍ଷସ ପାଲଟି ଯାଉଛନ୍ତି। ସେଥିପାଇଁ କହୁଛି ଆଜ୍ଞା, ବରଂ ଘରେ ନେଇକି କୁକୁର ରଖିବା ଠିକ୍ ବେଟର୍, କିନ୍ତୁ ଏ ରାକ୍ଷସ ନର ଗୁଡ଼ାକ ରଖିବା ଦରକାର ନୁହେଁ। କାହିଁକିନା ଆଜିକାଲି ତ ଜାଣୁଛନ୍ତି, ଛୋଟରୁ ବଡ଼ କାହାକୁ ମାନୁନାହାନ୍ତି। କଟି ଛୁଆକୁ ବି ଆଜିକାଲି ନେଇକି ଦୁଷ୍କର୍ମ ହେଇଯାଉଛି। ତ ଆପଣମାନେ ଦେଖୁଥିବେ, ଏ କୁକୁର ଫେଭରାଇଟ୍ ହେଉଛି ଗାଜର। ଗାଜର ଦିନେ ମୁଁ ତାଙ୍କୁ ଦେଇଥିଲି, ସିଏ ମୋତେ ଚିହ୍ନି ଯାଇଛି, ଦୌଡ଼ିକି ଆସି ମୋ କାନ୍ଧରେ ଏକାବେଳେ ଠିଆ ହେଇ ପଡ଼ିବ। ସେ ଗାଜର ଖାଇବା ପାଇଁ କେମିତିକା ଚିଲ୍ଲା ମାରୁଛି, ଡେଉଁଛି, ମୋ ହାତରୁ ନେଇଯାଉଛି। ହେଲେ କୁନି ମାମା ଗୋଟେ ଗାଜର ଦେବ ସେଇଠି, ହେଲେ କୁନି ମାମା ପଛରେ ଗୋଡ଼ଉଛି। ଦେଖନ୍ତୁ, ସେ କୁକୁରଟା ଏବେ ନେଇକି ଖାଇବ, ରହିବ। ତାଙ୍କ ରୁମ୍କୁ ଯିବା ପାଇଁ ତା'ର ମନ ହେବନି, କାହିଁକିନା ମୋତେ, ମୁଁ ବି ତାକୁ ବହୁତ ଭଲ ପାଏ, ସେ ବି ମୋତେ ଭଲ ପାଏ। ମୁଁ କୁକୁରକୁ ବୋଲି ନାହିଁ, ମୁଁ ଯେକୌଣସି ପଶୁକୁ ବି ଭଲ ପାଏ। ତ ଯିଏ ଯାହା ପାଖରେ ଭଲ ପାଇଲେ ସିଏ ହିଁ ନେଇକି ସେଇଠି ରହିବା ପାଇଁ ପସନ୍ଦ କରେ, କିନ୍ତୁ ତା ଘରକୁ ଯିବା ପାଇଁ ସେ ମନ ହୁଏ ନାହିଁ ତା'ର। ମୋ ପାଖରେ ହିଁ ରହିବ। ହେଇ ଦେଖନ୍ତୁ, ଏବେ କେମିତି ଚିଲ୍ଲା ମାରିବ।